ନମସ୍କାର। ଆମର ଜଣେ ଭଉଣୀ ଭାଇ ଜଣେ ଡିମାଣ୍ଡ କରିଥିଲେ, ଦେଖନ୍ତୁ ମାଆ ପରି କିଏ ହେବ। ବଜେଇକି ପ୍ରଥମେ ଦେଖେଇ ଦେଉଛି, ତାପରେ ଆମକୁ ଧୀରେ ଧୀରେ ଦେଖେଇ ଦେବେ। ଗୀତ ହେଉଛି ଆମର ଏଫ୍ ସାର୍ ମାଇନର୍ ସ୍କେଲ୍ର। ସନ୍ତୁରର ଅଛି, ଦେଖନ୍ତୁ ମୁଁ ଧୀରେ ଧୀରେ ଦେଖେଇ ଦେଉଛି। ଏବେ ପୁଣି ଷ୍ଟ୍ରିଙ୍ଗ ଆସିବ ସନ୍ତୁର, ଡବଲ ହାନ୍, ତାପରେ ଗୀତ ଆସିଯିବ ଆମର ଫାଷ୍ଟ ସ୍ଥାୟୀ। ତାପରେ ପ୍ରଥମ ଅନ୍ତରାଟା କିଭଳିଆ ଦେଖନ୍ତୁ, ଏଫ୍ ସାର୍ ମାଇନର କର୍ଡ଼କୁ ହିଁ ଇଏ ହେଇଛି, ଦେଖନ୍ତୁ
ଥିଲେ ଦେଖନ୍ତୁ ତାପରେ ପୁଣି ଶାନ୍ତରୁ ଆସିଯିବେ ଦେଖନ୍ତୁ ଦେଖିଲେ ତାର ପୁଣି ସେମ୍ ଫ୍ଲୁଟ୍ ତାପରେ ଲାଷ୍ଟ କଟିଂ ଦେଖନ୍ତୁ ଷ୍ଟ୍ରିଙ୍ଗର ତାପରେ ପୁଣି ଆମର ଗୀତ ଉଠିଯାଇଛି ପୁଣି ସେକେଣ୍ଡ ଅନ୍ତ ଦେଖନ୍ତୁ କିଭଳିଆ ଦେଖିଲେ ଆଉ ଥରେ ଦେଖେଇ ଦେଉଛି ପୁଣି ଶାନ୍ତରୁ ଆସିବ ଦେଖନ୍ତୁ ଦେଖିଲେ ପୁଣି ଶାନ୍ତରୁ ଗୀତ ପୁଣି ଦେଖନ୍ତୁ ଥାର୍ଡ ଅନ୍ତରା ଦେଖନ୍ତୁ ସାକ୍ସୋଫୋନ୍ ରିପ୍ଲେ ହେଇଛି ତାପରେ ଶାନ୍ତରୁ ଆସି ଦେଖନ୍ତୁ ଦେଖିଲେ ପୁଣି ଆମର ଗୀତ ଷ୍ଟାର୍ଟ ହେଇଯାଇଛି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା ଟିକେ ଲମ୍ବା ହେଇଗଲା ଯଦି ଆସିଲେ ଭଲ ଲାଗିବ ତାହେଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ ନମସ୍କାର।